ହାଏ, ମୁଁ ଈଶ୍ୱର। ଆଜି ଆପଣମାନଙ୍କୁ ଜଣେଇବି ଶହୀଦ ଚକ୍ରଧର ଜେନା, ଯିଏକି ନରସିଂହପୁର ପାଇଁ ଗର୍ବ ଓ ଗୌରବ ଆଣିଥିଲେ। ତେବେ ତାଙ୍କ ବିଷୟରେ ଜାଣିବା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି। ଶେଷରେ ତାଙ୍କର ବଂଶଜ ଜଣେ ଯୁବ କବି ସରୋଜ କୁମାର ଜେନା, ତାଙ୍କଠାରୁ ଏ ଲେଖା ଆଣି ମୁଁ ଆପଣଙ୍କୁ ଉପସ୍ଥାପନା କରୁଛି। ତେବେ ଶହୀଦ ଚକ୍ରଧର ଜେନାଙ୍କର ଜନ୍ମ ହେଉଛି 1902 ମସିହା କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିଝାରୀ ଗ୍ରାମ ପଞ୍ଚାୟତର ଶ୍ୟାମସୁନ୍ଦରପୁର ଗାଁରେ। ତାଙ୍କର ପିତାଙ୍କ ନାଁ ଥିଲା ସତୁରା ଜେନା ଏବଂ ମାତାଙ୍କ ନାଁ ଥିଲା ମରୁଆ ଜେନା। ଖୁବ୍ କମ୍ ବୟସରେ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ବିବାହ ପରେ ପରେ ତାଙ୍କର ଦୁଇଟି ପୁଅ ଏବଂ ତିନୋଟି ଝିଅ ମଧ୍ୟ ହୋଇଥିଲେ। ଏବେ ତାଙ୍କର ବଡ଼ ପୁଅ ଚାଲି ଯାଇଛନ୍ତି। ତେବେ ପିଲାଟି ବେଳରୁ ତାଙ୍କର ଦେଶାତ୍ମବୋଧକ ଚିନ୍ତାଧାରା ଜାଗ୍ରତ ହୋଇଥିଲା। ସେ ସବୁବେଳେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଉଥିଲେ ଏବଂ କେମିତି ଇଂରେଜମାନେ ଆମ ଦେଶରୁ ଛାଡ଼ିଯିବେ, ସେଥିପାଇଁ ସବୁବେଳେ ରଣନୀତି ପ୍ରୟୋଗ କରୁଥିଲେ। ସେ କେବଳ ଏକା ନୁହନ୍ତି, ତାଙ୍କର କିଛି ସାଙ୍ଗ ଯେଉଁମାନେ କି ପାଇକ ଏବଂ ସେ ପାଇକ ମେଳି କରୁଥିଲେ ଏବଂ ରାତିରେ ଲଣ୍ଠନ ଲଗେଇ ଲୋକମାନଙ୍କୁ ଜଗୁଥିଲେ ଏବଂ ଆଖଡ଼ାଶାଳାରେ ଆଖଡ଼ା ମଧ୍ୟ ଶିଖୁଥିଲେ। ଚକ୍ରଧରଙ୍କର ଏସବୁ କାର୍ଯ୍ୟ ଦେଖି ଇଂରେଜମାନେ ବିଗିଡ଼ି ଯାଇଥିଲେ ଏବଂ ଜାଲ ବିଛେଇଥିଲେ ତାଙ୍କୁ ଧରିବା ପାଇଁ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନତା ହେଲା ସତ, କିନ୍ତୁ ସମ୍ପୂର୍ଣ୍ଣ ଇଂରେଜମାନେ ଭାରତ ଛାଡ଼ି ଯାଇନଥିଲେ। ଏହା ମଧ୍ୟ ଆମ ଗଡ଼ଜାତରେ ବି ଦେଖିବାକୁ ମିଳିଥିଲା। ହଠାତ୍ ଦିନେ ନରସିଂହପୁର ଗଡ଼ଜାତରୁ ଧନ ସମ୍ପତ୍ତି ଲୁଣ୍ଠନ କରିବା ନିମନ୍ତେ 1947 ମସିହା ନଭେମ୍ବର 3 ତାରିଖ ରାତିରେ ବଡ଼ମ୍ବା ଗଡ଼ପଟୁ ଚକ୍ରଧର ଜେନାକୁ ଆକ୍ରମଣର ସୂଚନା ମିଳିଥିଲା। ଏହାକୁ ପାଥେୟ କରି ଶହୀଦ ଜେନା ବାହାରି ପଡ଼ିଥିଲେ ନିଜର ସାଙ୍ଗସାଥୀମାନଙ୍କୁ ନେଇ ଏବଂ ଯାଇ ରତାପାଟ ଗ୍ରାମରେ ଥିବା ହଡୁଆ କୂଳରେ ଏକ ସେତୁ ସଂଯୋଗ କରୁଥାଏ ସେହି ସମୟରେ ନରସିଂହପୁରରୁ ବଡ଼ମ୍ବାଗଡ଼କୁ। ତୁରନ୍ତ ସେହି ପୋଲକୁ ଭାଙ୍ଗି ଦେଇଥିଲେ ପାଇକ ବୀରମାନେ। କିଛି ସମୟ ପରେ ଇଂରେଜମାନେ ତାଙ୍କର ଅସ୍ତ୍ରଶସ୍ତ୍ର ସହ ପହଞ୍ଚିଥିଲେ ଏବଂ କହିଥିଲେ ପାଖେଇ ଯିବା ପାଇଁ, କିନ୍ତୁ କେହି ଛାଡ଼ି ଦେଇନଥିଲେ। ସେଇଠୁ ବାଧ୍ୟ ହୋଇ ବ୍ରିଟିଶମାନେ ଗୁଳି ଚଳାଇଥିଲେ। ଏଥିରେ କିଛି ଛତ୍ରଭଙ୍ଗ ଦେଇଥିଲେ ମଧ୍ୟ କିଛି ଆହତ ମଧ୍ୟ ହୋଇଥିଲେ, କିନ୍ତୁ ବ୍ରିଟିଶମାନେ କେବେ କାହାକୁ ଛାଡ଼ି ନଥିଲେ। ଶେଷରେ ଇଂରେଜ ଗୁଳି ଚକ୍ରଧର ଜେନାଙ୍କ ଛାତିରେ ବିଦ୍ଧ ହୋଇଥିଲା ଏବଂ ସେ ସବୁଦିନ ପାଇଁ ଭାରତ ମାତାକୁ ସ୍ୱାଧୀନ ଦେବା ପାଇଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ହାଡୁଆ କୂଳ ରକ୍ତ ରଞ୍ଜିତ ହୋଇଉଠିଥିଲା ସେଇଦିନ। ତାଙ୍କର ଏ ବଳିଦାନ ନରସିଂହପୁର ପାଇଁ, ବାଲିଝାରୀ ପାଇଁ ଏବଂ ଶ୍ୟାମସୁନ୍ଦର ପାଇଁ ସବୁବେଳେ ଗର୍ବ ହୋଇ ରହିବ ଏବଂ ସାରା ଓଡ଼ିଶା ପାଇଁ ସେ ରଚିଗଲେ ଇତିହାସ। ତାଙ୍କର ସ୍ମୃତିକୁ ମନେ ରଖିବା ପାଇଁ ବାଲିଝାରୀ ବସଷ୍ଟାଣ୍ଡ ପାଖରେ ତାଙ୍କର ଏକ ସ୍ମୃତି ଖମ୍ବ ତିଆରି ହୋଇଛି ଏବଂ ତାପରେ ପରେ ମଦନ ଗୋପାଳ ଉଚ୍ଚ ବିଦ୍ୟାଳୟ ତଥା ଡାକବଙ୍ଗଳା ପ୍ରାଙ୍ଗଣରେ ତାଙ୍କର ଶେଷକୃତ୍ୟ କରାଯାଇଥିଲା। ଆଜି ବି ସେଠାରେ ବାଲିଝାରୀ, ଶ୍ୟାମସୁନ୍ଦରପୁର ଏବଂ ଆଖପାଖର ବିଡ଼ି ଶ୍ରମିକ ଭାଇମାନେ ଏବଂ ପାଇକ ଭାଇମାନେ ତାଙ୍କର ଶ୍ରାଦ୍ଧବାର୍ଷିକରେ ତାଙ୍କର ସ୍ମୃତିଚାରଣ କରନ୍ତି। କିନ୍ତୁ ଦୁଃଖର କଥା, ତାଙ୍କର ଏ ପ୍ରତିମୂର୍ତ୍ତିଟି ଆଜି ଯାଏଁ ହୋଇପାରିଲା ନାହିଁ। ତାଙ୍କ ପରିବାର ପାଇଁ କିଛି ସାହାଯ୍ୟ ମିଳିପାରିଲା ନାହିଁ। ପରିଶେଷରେ ଏତିକି ସରକାରଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କ ଜନ୍ମ ବାର୍ଷିକରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉ, ତାଙ୍କ ପରିବାର ପାଇଁ ସାହାଯ୍ୟର ହାତ ବଢ଼ାଯାଉ। ରହୁଛି, ନମସ୍କାର।